ରାତିରେ 2ଟା ସାଲାଇନ୍ ଖାଇଲି। ପୁଣି ଘରକୁ ଗୋଟେ ପାର୍ସଲ ନେଇକି ଆସିଲି, ରାତିରେ ଶୋଇକି ଖାଇଲି। ଓହୋ। ଧୋନିଙ୍କ ବିଷୟରେ କିଛି କହିବିନି। ଧୋନିଙ୍କ ଜର୍ସି ନମ୍ବର ଏବେ 8, ଥାଲା ଫର୍ ରିଜନ୍। ନମସ୍କାର ସାଙ୍ଗମାନେ, କାଲି ଚେନ୍ନାଇ ସୁପର କିଙ୍ଗସର ଶୋଚନୀୟ ପରାଜୟ ପରେ ଫ୍ୟାନ୍ସ ମାନଙ୍କ ଠାରୁ କିଛି ପ୍ରତିକ୍ରିୟା ପଚାରିବା ଚାଲନ୍ତୁ। ଭାଇ, ଆପଣ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍? ହୁଁ। କାଲିର ଶୋଚନୀୟ ପରାଜୟ ପରେ କ'ଣ କହିବେ ଆପଣ? କ'ଣ କହିବା, ଚେନ୍ନାଇ ତା ଭୁଲ ଯୋଗୁଁ ହିଁ ହାରିଲା। ପ୍ରଥମେ ତ ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ କିଛି କରିପାରିଲେନି, ମିଡିଲ୍ ଅର୍ଡରରେ ଯୋଉ ବାଳ ଖେଳିଲେ। ଭାଇ, କାଲି ପ୍ଲାନିଂ ହେଇଥିଲା ରୋମାରିଓ ସେପଟ ପାଇଁ, ଟିମ୍ ଡେଭିଡ୍ ଆସିକି ବାଡ଼େଇକି ପଡ଼ିଲା। ଏଇ ବିଷୟରେ ଆପଣ କ'ଣ କହିବେ? କାରଣ ରୋମାରିଓ ସେଫର୍ଡର ଟିମ୍ ଡେଭିଡ୍ ଲାଗିଛି। ଭାଇ, ଛାଡ଼ି। ରୋମାରିଓ ସେଫର୍ଡକୁ ଆଉଟ୍ କରିବା ପାଇଁ ପ୍ଲାନ୍ ହେଇଥିଲା, ସେଇଥିପାଇଁ ତ ସେ ବ୍ୟାଟିଂ ଆସିଲାନି, ଟିମ୍ ଡେଭିଡ୍ ବାଡ଼େଇକି ପଡ଼ିଲା। ଏଇ ଧୋନି ଭାଇଙ୍କ ବିଷୟରେ କ'ଣ କହିବେ ଆପଣ? ଧୋନିଙ୍କ ବିଷୟରେ କ'ଣ କହିବି, ଚେନ୍ନାଇ ଜାଣି ଶୁଣିକି ମ୍ୟାଚ୍ ହାରିବ 8ଟା, କାରଣ ଧୋନିଙ୍କ ଜର୍ସି ନମ୍ବର ଏବେ 8, ଥାଲା ଫର୍ ରିଜନ୍। ଆଉ ମ୍ୟାଚ୍ ହାରିବା ପରେ ଆପଣଙ୍କ ପ୍ରତିକ୍ରିୟା କେମିତି ଥିଲା? ରାତିରେ 2ଟା ସାଲାଇନ୍ ଖାଇଲି, ପୁଣି ଘରକୁ ଗୋଟେ ପାର୍ସଲ ନେଇକି ଆସିଲି, ରାତିରେ ଶୋଇକି ଖାଇଲି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଚେନ୍ନାଇ ଫ୍ୟାନ୍ ପୁରା ପାଗଳ ହେଇଯାଇଛନ୍ତି। ତ ଚାଲନ୍ତୁ ଗୋଟେ ମୁମ୍ବାଇ ଫ୍ୟାନ୍ଙ୍କ ଠାରୁ ପଚାରି ବୁଝିବା ଯେ ତାଙ୍କୁ କେମିତି ଫିଲ୍ ହେଇଥିଲା। ଓ ଭାଇ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ କୋଉ ଫ୍ୟାନ୍? ମୋର ମୁମ୍ବାଇ ଇଣ୍ଡିଆନ୍ସ। କାଲି ସିଏସ୍କେ ଭର୍ସେସ୍ ଆରସିବିର ମ୍ୟାଚ୍ ଥିଲା। ଚେନ୍ନାଇ ହାରି ସାରିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା? ସର୍ବପ୍ରଥମେ ମୁଁ କହିବାକୁ ଯିବି, ଆମେ ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍, ଆମକୁ ଏ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ସପୋର୍ଟ କରୁଛି, ତ ଆମେ ବି ମୁମ୍ବାଇ ଫ୍ୟାନ୍ ହିସାବରେ ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ସର୍ବପ୍ରଥମେ କହିବାକୁ ଯିବି, 20 ଓଭରରେ 250 ରନ୍ କହିବାକୁ ଗଲେ ବି ଏବେ ଏବେକା ଡେଟ୍ରେ କିଛି ନୁହେଁ। ଯଦି ବା ଚେନ୍ନାଇ ସୁପର କିଙ୍ଗସର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର ଟିକେ କରିଥାନ୍ତେ ପାୱାର ପ୍ଲେରେ, ତାହେଲେ ବି କିଛିଟା ହେଇପାରିଥାନ୍ତା। ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବି ଫ୍ଲପ୍ କଲେ, ତ ଚେନ୍ନାଇ ତା ଭୁଲ ସକାଶେ ହିଁ ହାରିଛି। ଆଉ ଆମ କଥା କହିବାକୁ ଗଲେ, ମୁମ୍ବାଇ ଇଣ୍ଡିଆନ୍ସ କଥା, ତାଙ୍କ ହୋମ୍ ଗ୍ରାଉଣ୍ଡ ଯେହେତୁ, ଆମେ ଆଉ ଟିକେ ସ୍କୋର କରିଥିଲେ ଆମେ ଜିତିବାର ଆଶା ଥାନ୍ତା। ଧନ୍ୟବାଦ। ଭାଇ, ଧୋନିଙ୍କ ବିଷୟରେ କ'ଣ କହିବେ ଆପଣ? ଧୋନିଙ୍କ ବିଷୟରେ କିଛି କହିବିନି। ଧୋନି ଯେବେ ମଇଦାନକୁ ଉତୁରିବେ ଚେନ୍ନାଇ ସୁପର କିଙ୍ଗସର ମାନେ ଗୋଟେ ପୂର୍ବ କପ୍ତାନ ହିସାବରେ, ସେ ଯଦି ୱିକେଟ୍ ପଛକ ରହିବେ, ଯେଉଁ କୁହାଯାଇଥିଲା ଥାଲା ୱିକେଟ୍ ପଛକ ରହିଲେ କିଛିଟା ମାନେ ମୁଭମେଣ୍ଟ ଚେଞ୍ଜ ହେଇପାରେ। ମୋତେ ଆଶା ଲାଗୁଛି କି ତାଙ୍କ ପୂର୍ବ କପ୍ତାନ ଯଦି ଟିମ୍ ମାନେ ଆଉଥରେ ଓହ୍ଲେଇବେ ତା ମଇଦାନକୁ, କିଛିଟା କମବ୍ୟାକ୍ କରିପାରେ ଚେନ୍ନାଇ। ଠିକ୍ ଅଛି, ଧନ୍ୟବାଦ। ହଁ। ତ ଭାଇ, ଏମିତି ରହିଥିଲା ସପୋର୍ଟ ଆମ ଫ୍ୟାନ୍ ମାନଙ୍କର। ମୁମ୍ବାଇ ଫ୍ୟାନ୍ ହେଇକି ବି ଚେନ୍ନାଇକୁ ସପୋର୍ଟ କରୁଛନ୍ତି। ତ ଆପଣ କାହାକୁ ସପୋର୍ଟ କରୁଛନ୍ତି ଆଇପିଏଲ୍, କମେଣ୍ଟରେ ବତାନ୍ତୁ।